দিয়ে এখন কত তোরা মিলে অনেক ধর্মকে বলিছি রে মা, ধৈর্যই মଣିষর ସବୁଠୁ ବଡ଼ ଶକ୍ତି। ଅପେକ୍ଷା କର, ଆଜି ଅମୃତ ଶୁଭ ଦିନ ଆସିବ, ତତେ ସେ ଠିକ ବୁଝିପାରିବ। ଦିନ ଆସିଲା ବେଳକୁ ସବୁ କିଛି ସରିଯାଇଥିବ ବାପା। ଏ କୁକୁର କୁସି ମୋ ଛାଡ଼ିରେ ଜଣେ ମାଉସ ଅଟେଇ ଯାଇଥିବ। ଜାଣିଛନ୍ତି ବାପା, ଆଜି ଆପଣଙ୍କ ବଡ଼ ପୁଅ ଅଟେଇ କରି ପାଇଥିଲେ ମା, ଆରେ କହ ସେ କଥା କହିବେ। ମୁଁ କହୁଛି ଶୁଣ, ତମ ବଡ଼ ପୁଅ ଦ୍ୱିତୀୟ ବିବାହ କରିକି ଘରକୁ ଆସିଛନ୍ତି। ଏ ମା ମୁଁ କେବେ ସମର୍ଥନ କରିପାରିବି? ସିଏ ମୋ ବୋଉର ଅଧିକାର ଭାଗ ବାଣ୍ଟିବାକୁ ଆସିବ, ଏ ଘରେ ତାକୁ ମୁଁ ରଖେଇ ଦେବିନି। ଗୋସାରି ପଇଠା ମାରି ଏ ଘର ବିନା କରିଦେବି। ତମେ ତାର କିଛି କରିବା ଆବଶ୍ୟକ ନାହିଁ। ତା ଅବସ୍ଥା ମୁଁ ଏମିତି କରିବି, ରାତି ପାଇଲା ପୂର୍ବରୁ ସେ ଘରୁ ବିଦା ହେଇଯାଇଥିବ। ରାତି ପାଇଲା ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବୁ। ବାହାଘର ପୂର୍ବରୁ କେତେ ଥର ମନା କରିବି, ସେ ଅଭ୍ୟାସ ଆହୁରିଟାକୁ ତୁ ବାହା ହବ ନା ବୋଲି। ହେଲେ ତୋର ଗୋଟାଏ ଇଚ୍ଛି, ମୁଁ ତାକୁ ଭଲ ପାଉଛି ମାନେ ତାକୁ ହିଁ ବାହା ହେବି। ବାହା ହେଲୁ ସତ, ହେ କି ଲାଭ ପାଇଲୁ? ଗୋଟାଏ ମୁହୂର୍ତ୍ତ ବି ତୁ ଏଠି ଶାନ୍ତିରେ ବଞ୍ଚି ପାରିଲୁନି। ଶେଷରେ ଆକ୍ସିଡେଣ୍ଟ ହେଇ ତୋର ଗୋଟାଏ ଗୋଡ଼ କଟିଗଲା। ଭଲରେ ହଉ କି ଖରାପ ହଉ ମୁଁ ଏଇଠି ରହିବି ଭାଇ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି। ଠିକ ଅଛି, ସବୁବେଳେ ସବୁ କିଛି ମୁଁ ତୋରି ଇଚ୍ଛାରେ ଛାଡ଼ି ଦେଇଛି। ତୁ ଯଦି ଏଠି ରହିବାକୁ ଇଚ୍ଛା କରୁଛୁ ତାହେଲେ ରହ, କିନ୍ତୁ ମୁଁ ଠିକ ଜାଣିପାରୁଛି ଏସବୁ ଦୁର୍ଘଟଣା ପଛରେ ଏଇମାନଙ୍କର ହିଁ ହାତ ଅଛି। ନହେଲେ ତ ଗାଡ଼ିକୁ ରାସ୍ତା ଉପରେ ହଠାତ୍ ଗୋଟେ ନବେଳ ଗଭୀର ଗାଡ଼ି ଆସି ଧକ୍କା କରିବା, ୟାର କାରଣ କଣ ହେଇପାରେ? ଯାହା ପାଇଥିଲା ହେଲେ ଭାଇ, କିନ୍ତୁ ସତ କଥାଟା କଣ ଶୁଣିବ? କଣ? ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି, କେବଳ ମୋ ମାଇ ଶାଶୁଙ୍କ ପାଇଁ। ଠିକ ଅଛି ଅଲିଭା, ତୋ ଇଚ୍ଛାକୁ ସମ୍ମାନ ଜଣାଇ ମୁଁ ଏଥର ଚାଲି ଯାଉଛି। କିନ୍ତୁ ମନେ ରଖିଥିବୁ, ତୋ ଭାଇ ସବୁବେଳେ ଆସି ତୋ ପାଖରେ ପହଞ୍ଚି ପାରିବ ଯେତେବେଳେ ତୁ ତୋ ଭାଇକୁ ଫୋନ କରିବୁ। ଆସୁଛି ଅଲିଭା। ଗଙ୍ଗାରେ ଯେତେ ବଳା ପକେଇଲେ ବି ଗଙ୍ଗା କେବେ ଅଛୁଆ ହୁଏନି, ଟିକେ ଅପବିତ୍ର ହୁଏନି। ଖୁସି ପାଇଁ ମୁଁ ସବୁ ପ୍ରକାର ପନିଶମେଣ୍ଟ ପାଇବା ପାଇଁ ପ୍ରସ୍ତୁତ ଅଛି। ଖୁସିରେ ସାମିଲ ହେଇପାରିବି କାହିଁକି ନୁହେଁ? ଏ ଜନ୍ମ କଣ, ସବୁ ଜନ୍ମର ଖୁସି କେବଳ ମୋର। वो राजा दशरथ नई खुशी प्रथम बाहागर थिला मोर शेष बाहागर आउसी राजन बाहागर सेका गोटे बाली कर
ପୁଲିସ ଯାଇଛି ତୋ ବିଷୟରେ ମୁଁ ସବୁ ଜାଣିସାରିଛି ତୁ ଗୋଟେ ପ୍ରସ୍ତାବ ତୋ ଭାଇ ଆରେ ମୋ ସାଙ୍ଗରେ ବାହାଘର କରିଦେଇଛି ନା କିନ୍ତୁ ମୁଁ ପୁଲିସକୁ ସବୁ କଥା କହିସାରିଛି ପୁଲିସ ତାକୁ ଆରେଷ୍ଟ କରିବାକୁ ଆସିବ ତୁ ଆରେଷ୍ଟ ହବୁ ତୁ